ସମସ୍ତଙ୍କୁ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର। ଆଜି ଆମେ ବିଜ୍ଞାନର ଗୋଟିଏ ବହୁତ ମଜାଦାର ଆଉ ଆମ ଦୈନନ୍ଦିନ ଜୀବନ ସହ ଜଡ଼ିତ ବିଷୟ ଉପରେ କଥା ହେବା। ହଁ, ବିଷୟଟି ହେଉଛି ଅମ୍ଳ, ଖାର ଓ ଲୁଣ। ଏକଦମ। ଆଉ ଆଜିର ଆଲୋଚନାଟାକୁ ଆମେ ଟିକେ ଅଲଗା ଢଙ୍ଗରେ କରିବା, ଗୋଟେ ପ୍ରଶ୍ନୋତ୍ତରୀ ମାଧ୍ୟମରେ। ବାଃ, ଏଇଟା ବଢ଼ିଆ ହବ। ମୁଁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିବି ଆଉ ତା ସହିତ 4ଟି ବିକଳ୍ପ ବି ଦେବି। ଶ୍ରୋତାମାନେ ଉତ୍ତର ଭାବିବା ପାଇଁ କିଛି ସମୟ ପାଇବେ। ଆଉ ତାପରେ ମୁଁ ସଠିକ ଉତ୍ତର ସହିତ ତା ପଛର କାରଣ ବି ବୁଝାଇଦେବି। ବହୁତ ବଢ଼ିଆ। ତେବେ ଚାଲନ୍ତୁ ଆରମ୍ଭ କରିବା। ନିଶ୍ଚୟ। ଆମର ପ୍ରଥମ ପ୍ରଶ୍ନ, ଏହା ସ୍ୱାଦକୁ ନେଇ। ପ୍ରଶ୍ନଟି ହେଉଛି, ଅମ୍ଳର ସ୍ୱାଦ ସାଧାରଣତଃ କେମିତି ହୁଏ? ହୁଁ ବିକଳ୍ପଗୁଡ଼ିକ ହେଲା ଏ ତିକ୍ତ, ବି ଖଟା, ସି ଲୁଣିଆ ଆଉ ଡି ମିଠା। ହୁଁ ଏହାର ଉତ୍ତର ତ ବୋଧ ସମସ୍ତେ ଜାଣିଥିବେ। ହଁ, ତଥାପି ଟିକେ ଭାବି ନିଅନ୍ତୁ। ଉତ୍ତରଟି ହେବ ବି ଖଟା। ଲେମ୍ବୁ ହେଉ କି କମଳା, ସବୁ ଅମ୍ଳୀୟ ଜିନିଷର ସ୍ୱାଦ ଖଟା। ଠିକ୍। ତାହେଲେ ସେଇଭଳି ଆଉ ଗୋଟେ ପ୍ରଶ୍ନ, ଖାରର ସ୍ୱାଦ କେମିତି? ଆଚ୍ଛା। ବିକଳ୍ପଗୁଡ଼ିକ ହେଲା ଏ ଖଟା, ବି ତିକ୍ତ, ସି ମିଠା ଆଉ ଡି ତିତା। ହୁଁ ଏଇଟା ଟିକେ କଷ୍ଟକର ହୋଇପାରେ, କାରଣ ଆମେ ସବୁ ଖାରକୁ ଚାଖି ନଥାଉ। ହଁ, ଆଉ ଚାଖିବା ବି ଉଚିତ ନୁହେଁ। ଏକଦମ। ତେବେ ଏହାର ସଠିକ ଉତ୍ତର ହେବ ବି ତିକ୍ତ। କିଛିଟା କଷା ବା ତିକ୍ତ ଭଳି ଲାଗେ। ବଢ଼ିଆ। ଏବେ ଟିକେ ରାସାୟନିକ ସ୍ତରକୁ ଯିବା। ପ୍ରଶ୍ନଟି ହେଲା, ଅମ୍ଳ ପାଣିରେ ମିଶିଲେ କେଉଁ ଆୟନ ମୁକ୍ତ କରେ? ଏଇଟା ହେଉଛି ଅମ୍ଳର ମୌଳିକ ପରିଚୟ। ବିକଳ୍ପଗୁଡ଼ିକ ହେଲା ଏ OH-, ବି H+, ସି Cl- ଏବଂ ଡି Na+। ତେବେ ଦେଖନ୍ତୁ, ଅମ୍ଳର ଖଟା ସ୍ୱାଦ ପାଇଁ ଯେଉଁ ଜିନିଷ ଦାୟୀ, ସେଇଟା ହିଁ ଏହାର ଉତ୍ତର। ଓହୋ। ଆଉ ସେଇଟା ହେଉଛି ବି H+ ଆୟନ, ମାନେ ହାଇଡ୍ରୋଜେନ୍ ଆୟନ। ଆଚ୍ଛା, ତାହେଲେ ଖାର କ୍ଷେତ୍ରରେ କ'ଣ ହେବ? ଖାର ପାଣିରେ ମିଶିଲେ କେଉଁ ଆୟନ ମୁକ୍ତ କରେ? ଏହା ଠିକ୍ ତାର ଉଲ୍ଟା ହେବ। ବିକଳ୍ପ ହେଉଛି ଏ H+, ବି OH-, ସି CO3₂- ଆଉ ଡି SO4₂। ଏଠାରେ ସଠିକ ଉତ୍ତର ହେବ ବି OH-, ଯାହାକୁ ହାଇଡ୍ରୋକ୍ସାଇଡ୍ ଆୟନ କୁହାଯାଏ। ବହୁତ ଭଲ। ଏବେ କିଛି ଉଦାହରଣ ଦେଖିବା। ଲେମ୍ବୁ ଆମେ ସମସ୍ତେ ବ୍ୟବହାର କରୁ। ଲେମ୍ବୁରେ କେଉଁ ଅମ୍ଳ ଥାଏ? ହାଇଡ୍ରୋକ୍ଲୋରିକ୍ ଅମ୍ଳ, ବି ସିଟ୍ରିକ୍ ଅମ୍ଳ, ସି ସଲଫ୍ୟୁରିକ୍ ଅମ୍ଳ ନା ଡି ନିଟ୍ରିକ୍ ଅମ୍ଳ? ପ୍ରଥମ, ତୃତୀୟ ଆଉ ଚତୁର୍ଥ ବିକଳ୍ପ, ସେଗୁଡ଼ିକ ବହୁତ ଶକ୍ତିଶାଳୀ ମିନେରାଲ ଏସିଡ୍। ହଁ, ତାକୁ ତ ଖାଇ ହବନି। ବିଲକୁଲ ନୁହେଁ। ତେଣୁ ଉତ୍ତର ହେବ ବି ସିଟ୍ରିକ୍ ଅମ୍ଳ, ଯାହା ଏକ ପ୍ରାକୃତିକ ଅମ୍ଳ। ଆଚ୍ଛା, ଆଉ ଗୋଟେ ଜିନିଷ ଯାହା ଆମ ରୋଷେଇ ଘରେ ଥାଏ, ବେକିଂ ସୋଡା। ଏହା କେଉଁ ପ୍ରକାରର? ବେକିଂ ସୋଡା। ଏହା କ'ଣ ଏ ଅମ୍ଳ, ବି ଖାର, ସି ଲୁଣ ନା ଡି ଧାତୁ? ଏଇଟା ଟିକେ ଦ୍ୱନ୍ଦ୍ୱ ସୃଷ୍ଟି କଲା ଭଳି ପ୍ରଶ୍ନ, କାରଣ ଏହାର ଗୁଣ ଖାରିୟ। ହଁ। କିନ୍ତୁ ରାସାୟନିକ ଦୃଷ୍ଟିରୁ ଏହା ହେଉଛି ସି ଲୁଣ। ଏହା ଏକ ଏସିଡିକ୍ ସଲ୍ଟ। ଓହୋ, ମାନେ ଏମିତି ଲୁଣ ଯାହାର ପ୍ରକୃତି ଟିକେ ଖାରିୟ। ଏକଦମ ଠିକ୍। ଆଗକୁ ବଢ଼ିବା। ପିମ୍ପୁଡ଼ି କାମୁଡ଼ିଲେ ଆମକୁ ଯେଉଁ ପୋଡ଼ାଜଳା ହୁଏ, ସେତେବେଳେ କେଉଁ ଅମ୍ଳ ଆମ ଶରୀର ଭିତରକୁ ଯାଏ? ଆଚ୍ଛା। ବିକଳ୍ପ ହେଲା ଏ ଏସିଟିକ୍ ଅମ୍ଳ, ବି ଫର୍ମିକ୍ ଅମ୍ଳ, ସି ନିଟ୍ରିକ୍ ଅମ୍ଳ ଆଉ ଡି ସଲଫ୍ୟୁରିକ୍ ଅମ୍ଳ। ଏହାର ଉତ୍ତର ହେବ ବି ଫର୍ମିକ୍ ଅମ୍ଳ। ସେଥିପାଇଁ ତ ପୁରୁଣା କାଳିଆ ଲୋକେ ତା ଉପରେ ଚୂନ ଲଗାଇ ଦେଉଥିଲେ। କାହିଁକି? କାରଣ ଚୂନ ହେଉଛି ଖାରିୟ, ଆଉ ଏହା ଫର୍ମିକ୍ ଅମ୍ଳର ପ୍ରଭାବକୁ କମ୍ କରିଦିଏ। ବା, ଏହା ତ ନ୍ୟୁଟ୍ରାଲାଇଜେସନର ଗୋଟେ ବଢ଼ିଆ ଉଦାହରଣ। ହଁ, ଠିକ୍ ସେୟା। ଆଚ୍ଛା, ଏବେ ଆସିବା ସୂଚକ ବା ଇଣ୍ଡିକେଟର କଥା। ନୀଳ ଲିଟମସ୍ କାଗଜକୁ ଅମ୍ଳରେ ବୁଡ଼ାଇଲେ ତାର ରଙ୍ଗ କ'ଣ ହୁଏ? ହଁ, ସ୍କୁଲ ଲାବୋରେଟୋରୀର ସବୁଠୁ ସାଧାରଣ ପରୀକ୍ଷା। ବିକଳ୍ପ ହେଲା ଏ ନୀଳ, ବି ଲାଲ, ସି ସବୁଜ ଆଉ ଡି ହଳଦିଆ। ଉତ୍ତରଟି ହେବ ବି ଲାଲ। ଅମ୍ଳ ସବୁବେଳେ ନୀଳ ଲିଟମସ୍କୁ ଲାଲ କରିଦିଏ। ତାହେଲେ ଖାର କ'ଣ କରେ? ଲାଲ ଲିଟମସ୍ କାଗଜ ଖାରରେ ବୁଡ଼ାଇଲେ କେମିତି ହୁଏ? ଏଇଟା ଠିକ୍ ତାର ଓଲଟା ହେବ। ବିକଳ୍ପଗୁଡ଼ିକ ସମାନ। ଏ ଲାଲ, ବି ନୀଳ, ସି ସବୁଜ ଆଉ ଡି ହଳଦିଆ। ଏଠାରେ ସଠିକ୍ ଉତ୍ତର ହେବ ବି ନୀଳ। ଖାର ଲାଲ ଲିଟମସ୍କୁ ନୀଳ କରିଦିଏ। ଏକଦମ ଠିକ୍। ଆଚ୍ଛା, ଗୋଟେ ରାସାୟନିକ ସଂକେତର ପୂର ନାଁ ପଚାରୁଛି। HCl, ଏହାର ପୂର୍ଣ୍ଣ ନାମ କ'ଣ? HCl ଏଇଟା ବହୁତ ଶକ୍ତିଶାଳୀ ଅମ୍ଳ। ହଁ, ବିକଳ୍ପ ହେଉଛି ଏ ସଲଫ୍ୟୁରିକ୍ ଆସିଡ୍, ବି ନାଇଟ୍ରିକ୍ ଆସିଡ୍, ସି ହାଇଡ୍ରୋକ୍ଲୋରିକ୍ ଆସିଡ୍ ନା ଡି କାର୍ବୋନିକ୍ ଆସିଡ୍। H ମାନେ ହାଇଡ୍ରୋଜେନ୍ ଆଉ Cl ମାନେ କ୍ଲୋରାଇଡ୍। ତେଣୁ ଉତ୍ତର ସ୍ପଷ୍ଟ। କ'ଣ ହବ? ଉତ୍ତର ହେବ ସି ହାଇଡ୍ରୋକ୍ଲୋରିକ୍ ଆସିଡ୍। ଏଇଟା ଆମ ପାକସ୍ଥଳୀରେ ବି ଥାଏ। ବାଃ। ଏବେ ଆସିବା ନ୍ୟୁଟ୍ରାଲାଇଜେସନ ପ୍ରତିକ୍ରିୟାକୁ। ଯେତେବେଳେ ଅମ୍ଳ ଆଉ ଖାର ମିଶନ୍ତି, କ'ଣ ସୃଷ୍ଟି ହୁଏ? ଆମେ ଏହା ବିଷୟରେ ଟିକେ ଆଗରୁ କଥା ହେଉଥିଲେ। ହଁ, ବିକଳ୍ପ ହେଉଛି
ଏ ପାଣି ପ୍ଲସ୍ ଲୁଣ, ବି ପାଣି ପ୍ଲସ୍ ଅମ୍ଳ, ସି ଖାର ପ୍ଲସ୍ ଗ୍ୟାସ୍, ଆଉ ଡି ଲୁଣ ପ୍ଲସ୍ ଅକ୍ସିଜେନ୍। ଅମ୍ଳର H+ ଆଉ ଖାରର OH- ମିଶି ପାଣି ତିଆରି କରନ୍ତି, ଆଉ ବାକି ଅଂଶ ମିଶି ଲୁଣ। ତାହେଲେ ଉତ୍ତର ହେବ ଏ ପାଣି ପ୍ଲସ୍ ଲୁଣ। ଠିକ୍। ତେବେ ପରବର୍ତ୍ତୀ ପ୍ରଶ୍ନଟି ଏହା ସହିତ ହିଁ ଜଡ଼ିତ। ନ୍ୟୁଟ୍ରାଲାଇଜେସନ୍ କ'ଣ? ଏ ଲୁଣ ତିଆରି ପ୍ରକ୍ରିୟା, ବି ଅମ୍ଳର ବିଘଟନ, ସି ଖାରର ବିଘଟନ, ନା ଡି ଅମ୍ଳ ଓ ଖାରର ପ୍ରତିକ୍ରିୟା? ଏ ଉତ୍ତରଟା ପ୍ରଶ୍ନ ଭିତରେ ହିଁ ଅଛି। ଏହା ହେଉଛି ଡି ଅମ୍ଳ ଓ ଖାରର ପ୍ରତିକ୍ରିୟା, ଯାହାର ଫଳସ୍ୱରୂପ ଲୁଣ ଆଉ ପାଣି ତିଆରି ହୁଏ। ଏକଦମ। ଆଚ୍ଛା, ଯେଉଁ ବସ୍ତୁ ନା ଅମ୍ଳ ନା ଖାର, ତାହାକୁ କ'ଣ କୁହାଯାଏ? ଯେମିତିକି ବିଶୁଦ୍ଧ ପାଣି। ହଁ, ବିକଳ୍ପ ହେଲା ଏ ନ୍ୟୁଟ୍ରାଲ, ବି ଅମ୍ଳୀୟ, ସି ଖାରୀୟ ଆଉ ଡି ବିଷାକ୍ତ। ତାକୁ କୁହାଯାଏ ଏ ନ୍ୟୁଟ୍ରାଲ ବା ନିରପେକ୍ଷ। ଠିକ୍। ଆମେ ଯେଉଁ ସାଧାରଣ ଲୁଣ ଖାଉ, ତାର ରାସାୟନିକ ସଂକେତ କ'ଣ? ଆମର ରୋଷେଇ ଘରର ଅତି ଜରୁରୀ ଜିନିଷ। ହଁ, ଏ NaCl, ବି HCl, ସି CO2, ନା ଡି KOH? ଏହାର ଉତ୍ତର ହେବ ଏ NaCl ମାନେ ସୋଡିୟମ କ୍ଲୋରାଇଡ୍। ବହୁତ ଭଲ। ଏବେ ଆଉ ଗୋଟେ ସୂଚକ ବିଷୟରେ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ସୂଚକ? ପ୍ରାକୃତିକ ମାନେ ଯାହା ଆମକୁ ପ୍ରକୃତିରୁ ମିଳେ। ହଁ, ଏ ଫେନୋଲ୍ଫଥାଲିନ୍, ବି ମେଥିଲ୍ ଅରେଞ୍ଜ, ସି ହଳଦୀ ଆଉ ଡି ଲିଟମସ୍। ଏଠି ଟିକେ ଦ୍ୱନ୍ଦ୍ୱ ଅଛି, କାରଣ ଲିଟମସ୍ ବି ପ୍ରକୃତିରୁ ଆସେ। ହଁ, କିନ୍ତୁ ଆମ ରୋଷେଇ ଘରେ ମିଳୁଥିବା ସବୁଠୁ ସାଧାରଣ ଉଦାହରଣ। ଆଚ୍ଛା, ସେହି ହିସାବରେ ଉତ୍ତର ହେବ ସି ହଳଦୀ। ହଳଦୀ ଦାଗରେ ସାବୁନ ଲାଗିଲେ ଲାଲ ହୋଇଯାଏ, ସେଇଟା ଏହାର ପ୍ରମାଣ। ଏକଦମ। ଆଚ୍ଛା, ଖାରକୁ ଛୁଇଁଲେ ତ୍ୱଚାକୁ କେମିତି ଲାଗେ? ବିକଳ୍ପ ହେଲା ଏ ଶୁଖିଲା, ବି ପିଚପିଚା ବା ସାବୁନ ଭଳି ଚିକଣ, ସି ମିଠା ଆଉ ଡି ଗରମ। ସାବୁନ ହେଉଛି ଗୋଟେ ଖାର, ତେଣୁ ସେଇଠୁ ଉତ୍ତର ମିଳିଯିବ। ତାହେଲେ ଉତ୍ତର ହେବ ବି ପିଚପିଚା ବା ସାବୁନ ଭଳି ଚିକଣ। ଖାର ଆମ ଚର୍ମର ତେଲ ସହ ପ୍ରତିକ୍ରିୟା କରି ଏମିତି ଅନୁଭବ ଦିଏ। ବହୁତ ଭଲ। ପେଟରେ ଆସିଡିଟି ହେଲେ ଆମେ ଆଣ୍ଟାସିଡ୍ କାହିଁକି ଖାଉ? ଏଟା ବି ନ୍ୟୁଟ୍ରାଲାଇଜେସନର ଉଦାହରଣ। ବିକଳ୍ପଗୁଡ଼ିକ ହେଲା ଏ ଖାରିୟତା ବଢ଼ାଇବାକୁ, ବି ଅମ୍ଳ ବଢ଼ାଇବାକୁ, ସି ଅଧିକ ଅମ୍ଳକୁ ନ୍ୟୁଟ୍ରାଲ କରିବାକୁ, ଆଉ ଡି ଗ୍ୟାସ୍ ତିଆରି କରିବାକୁ। କାରଣ ଆଣ୍ଟାସିଡ୍ରେ ଦୁର୍ବଳ ଖାର ଥାଏ, ତେଣୁ ଉତ୍ତର ହେବ ସି ଅଧିକ ଅମ୍ଳକୁ ନ୍ୟୁଟ୍ରାଲ କରିବାକୁ। ଏକଦମ। ଆଉ କେଇଟା ପ୍ରଶ୍ନ ଅଛି। ବେକିଂ ସୋଡାର ରାସାୟନିକ ସୂତ୍ର କ'ଣ? ଆମେ ଆଗରୁ କହିଥିଲେ ଯେ ଏହା ଏକ ଲୁଣ। ହଁ, ତେବେ ତାର ସୂତ୍ର ଏ NaCl, ବି NaHCO3, ସି H2SO4, ନା ଡି KOH? NaCl ତ ସାଧାରଣ ଲୁଣ, H2SO4 ହେଲା ସଲଫ୍ୟୁରିକ୍ ଆସିଡ୍, ଆଉ KOH? ସେଟା ପୋଟାସିୟମ ହାଇଡ୍ରୋକ୍ସାଇଡ୍, ଗୋଟେ ଶକ୍ତିଶାଳୀ ଖାର। ତେଣୁ ଉତ୍ତର ହେବ ବି NaHCO3, ସୋଡିୟମ ବାଇକାର୍ବୋନେଟ୍। ବଢ଼ିଆ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଶକ୍ତିଶାଳୀ ଅମ୍ଳ? ଶକ୍ତିଶାଳୀ ମାନେ ଯାହା ପାଣିରେ ପୁରାପୁରି ଭାଙ୍ଗି H+ ଆୟନ ଦିଏ। ବିକଳ୍ପ ହେଲା ଏ HCl, ବି NaOH, ସି NH3 ଆଉ ଡି NaCl। NaOH ଖାର, NH3 ବି ଖାର୍ୟ, NaCl ଲୁଣ। ତେଣୁ ବାକି ରହିଲା ଏ HCl ମାନେ ହାଇଡ୍ରୋକ୍ଲୋରିକ୍ ଆସିଡ୍। ଏକଦମ ଠିକ୍। ଆଜିର ଶେଷ ପ୍ରଶ୍ନ। ଖାରକୁ ଇଂରାଜୀରେ କ'ଣ କୁହାଯାଏ? ଏଇଟା ତ ସହଜ। ଏ ସଲ୍ଟ, ବି ଆସିଡ୍, ସି ବେସ୍ ଆଉ ଡି ମେଟାଲ। ସଲ୍ଟ ମାନେ ଲୁଣ, ଆସିଡ୍ ମାନେ ଅମ୍ଳ। ତେଣୁ ଉତ୍ତର ହେବ ସି ବେସ୍। ବହୁତ ବଢ଼ିଆ। ଆଜିର ଏ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ ଏତିକିରେ ଶେଷ ହେଉଛି। ଆଶା କରୁଛି ସମସ୍ତଙ୍କୁ ମଜା ଲାଗିଥିବ ଆଉ କିଛି ନୂଆ ଶିଖିବାକୁ ମିଳିଥିବ। ହଁ, ଆଶା କରୁଛୁ ଆପଣମାନେ ଅମ୍ଳ, କ୍ଷାର ଓ ଲୁଣ ବିଷୟରେ ଅନେକ କିଛି ଜାଣିପାରିଥିବେ। ଏହା ପ୍ରକୃତରେ ଏକ ମୌଳିକ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ନିଶ୍ଚୟ। ଉଚ୍ଚ ବିଦ୍ୟାଳୟ ସ୍ତରର ସମସ୍ତ ବିଷୟ ଉପରେ ଏଭଳି ଅଧିକ କ୍ୱିଜ୍ ଏବଂ ପଡକାଷ୍ଟ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆପଣଙ୍କ ମତାମତ ଆମକୁ ନିଶ୍ଚୟ ଜଣାଇବେ। ଧନ୍ୟବାଦ। ଧନ୍ୟବାଦ।